ଟଙ୍କା ପଛରେ ଦୌଡ଼ିବ ହୋଇପାରେ ଟଙ୍କା ତମଠାରୁ ଦୂରେ ପଳାଇବ, କିନ୍ତୁ ଯଦି ନିଜର ଯୋଗ୍ୟତା ଓ କୌଶଳ ପଛରେ ଦୌଡ଼ିବ ଦିନେ ନା ଦିନେ ଟଙ୍କା ନିଜେ ତମ ପଛରେ ଆସିବ। ସେମିତି ଗୋଟେ କାହାଣୀ। ବିହାରର ଗୋଟିଏ ଛୋଟ ଗାଁରେ ବିକାଶ ନାମକ ଜଣେ ପୁଅ ରହୁଥିଲା। ତାଙ୍କ ପରିବାର ବହୁତ ସାଧାରଣ ଥିଲା। ତାଙ୍କ ବାପା ଦିନସାରା ମଜୁରୀ କରି ପରିବାର ଖର୍ଚ୍ଚ ଚଳାଉଥିଲେ ଆଉ ମା ପାଖାପାଖି ଘରେ କାମ କରି ପରିବାରକୁ ସାହାଯ୍ୟ କରୁଥିଲେ। ଘରେ ଟଙ୍କାର ଅଭାବ ତ ନିଶ୍ଚୟ ଥିଲା, କିନ୍ତୁ ପରିବାରର ସଚ୍ଚୋଟତା ଓ ପରିବାର ଭଲ ପାଇବା କେବେ ବି କମ୍ ହୋଇନଥିଲା। ବିକାଶ ଗାଁର ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ। ସେ ପିଲାମାନଙ୍କୁ ପଢ଼ାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ନିଜ ବାପା ମାଆଙ୍କୁ ଦିନ ରାତି କଷ୍ଟ କରିବାରେ ଦେଖୁଥିଲେ, ତାଙ୍କ ମନରେ ଗୋଟିଏ ସ୍ୱପ୍ନ ଆସୁଥିଲା। ଦିନେ ସେ ଏତେ ସଫଳ ମଣିଷ ହେବେ ଯେ ତାଙ୍କ ବାପା ମାଆଙ୍କୁ କେବେ ବି ଟଙ୍କାର ଚିନ୍ତା କରିବାକୁ ପଡ଼ିବ ନାହିଁ। ଦିନେ ସ୍କୁଲରୁ ଫେରିବା ପରେ ସେ ନିଜର ପୁରୁଣା ମୋବାଇଲରେ ୟୁଟ୍ୟୁବ୍ ଦେଖୁଥିଲେ। ସେହି ସମୟରେ ତାଙ୍କ ସାମ୍ନାକୁ ଏକ ଭିଡ଼ିଓ ଆସିଲା, ଯେଉଁଥିରେ ଜଣେ ୟୁଟ୍ୟୁବର ନିଜର ସଂଘର୍ଷ ଓ ସଫଳତାର କାହାଣୀ କହୁଥିଲେ। ଭିଡ଼ିଓରେ ଶେଷ ହେବା ବେଳକୁ ବିକାଶ ମନରେ ମଧ୍ୟ ଏକ ନୂଆ ସ୍ୱପ୍ନ ଜନ୍ମ ନେଇସାରିଥିଲା। ସେ ମନେ ମନେ କହିଲେ, ଯଦି ଏହି ଲୋକମାନେ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଜୀବନ ବଦଳାଇ ପାରିଛନ୍ତି, ତାହେଲେ ମୁଁ କାହିଁକି କରିପାରିବି ନାହିଁ। ସେହି ରାତିରେ ହିଁ ସେ ନିଷ୍ପତ୍ତି ନେଲେ ଯେ ସେ ମଧ୍ୟ ୟୁଟ୍ୟୁବରେ ନିଜର ଭାଗ୍ୟ ପରୀକ୍ଷା କରିବେ। ପରଦିନ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିଦେଲେ। ଚ୍ୟାନେଲ ବନାଉଥିବା ବେଳେ ତାଙ୍କ ଆଖିରେ ଅନେକ ସ୍ୱପ୍ନ ଭରି ରହିଥିଲା, କିନ୍ତୁ ଚ୍ୟାନେଲ ତିଆରି ହେବା ପରେ ସବୁଠାରୁ ବଡ଼ ପ୍ରଶ୍ନ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ଭିଡ଼ିଓ କେଉଁ ବିଷୟ ଉପରେ ବନାଇବେ। କେବେ ତାଙ୍କୁ ଲାଗୁଥିଲା ଗେମିଂ ଭିଡ଼ିଓ ବନାଇବେ, କେବେ ଗାଁ ବ୍ଲଗ୍, କେବେ କମେଡ଼ି, ତ ଆଉ କେବେ ମୋଟିଭେସନାଲ ଭିଡ଼ିଓ। ପ୍ରତିଦିନ ନୂଆ ନୂଆ ଆଇଡ଼ିଆ ଆସୁଥିଲା, କିନ୍ତୁ ପରଦିନ ସେହି ଆଇଡ଼ିଆ ବଦଳି ଯାଉଥିଲା। ଏହି ଦ୍ୱନ୍ଦ୍ୱ ଭିତରେ ଅନେକ ଦିନ କଟିଗଲା, କିନ୍ତୁ ତାଙ୍କ ଚ୍ୟାନେଲରେ ଗୋଟିଏ ମଧ୍ୟ ଭିଡ଼ିଓ ଅପଲୋଡ଼ ହୋଇପାରିଲା ନାହିଁ। ସେହି ସନ୍ଧ୍ୟାବେଳେ ସେ ଗାଁ ଗଳି ଦେଇ ଯାଉଥିଲେ। ସେତେବେଳେ ସେ କିଛି ଲୋକଙ୍କ କଥାବାର୍ତ୍ତା ହେବାର ଶୁଣିଲେ। ଜଣେ କହିଲା, ଶୁଣିଛି ସୁରେଶଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବହୁତ ଭଲ ଚାଲୁଛି। ଦ୍ୱିତୀୟ ଜଣ କହିଲା, ହଁ ଏବେ ତ ସେ ପ୍ରତି ମାସରେ ଭଲ ରୋଜଗାର ମଧ୍ୟ କରୁଛି। ତୃତୀୟ ଜଣ କହିଲା, ତାଙ୍କ ଘରର ଅବସ୍ଥା ମଧ୍ୟ ଆଗଠାରୁ ବହୁତ ଭଲ ହୋଇଯାଇଛି। ଏହି କଥା ଶୁଣିବା ମାତ୍ରେ ବିକାଶଙ୍କ ପାଦ ସେଠାରେ ଅଟକି ଗଲା। ତାଙ୍କ ମନ ଭିତରେ ଯେପରି ଏକ ନୂଆ ଆଶାର ଆଲୋକ ଜଳି ଉଠିଲା। ସେ ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଲେ, ଯାହା ହେଉନା କାହିଁକି ସେ ଆଜି ଭିଡ଼ିଓ ବନାଇବା ଆରମ୍ଭ କରିବେ। ପରଦିନ ସକାଳେ ସେ ନିଜ ମୋବାଇଲ ଉଠାଇ ଗାଁ ଗହଳି, ସବୁଜ କ୍ଷେତ, ପୋଖରୀ ଏବଂ ସେଠାର ସରଳ ଜୀବନକୁ ରେକର୍ଡ କରିବା ଆରମ୍ଭ କଲେ। କ୍ୟାମେରା ସାମ୍ନାରେ କଥା କହିବା ବେଳେ ସେ ଟିକେ ଭୟଭୀତ ହୋଇଯାଉଥିଲେ। ଲୋକମାନେ ତାଙ୍କୁ ଟିକେ ପରିହାସ କରିବାକୁ ଲାଗିଲେ ଆଉ ତାଙ୍କ ବିଷୟରେ ଏଆଡ଼େ ସେଆଡ଼େ କଥା ହେବାକୁ ଲାଗିଲେ। ସେମାନଙ୍କ କଥା ଶୁଣି ବିକାଶଙ୍କ ଆତ୍ମବିଶ୍ୱାସ ଗୋଟିଏ ମୁହୂର୍ତ୍ତ ପାଇଁ ଡଗମଗାଇ ଗଲା। ତାଙ୍କୁ ଲାଗିଲା ହୁଏତ ଲୋକମାନେ ଠିକ୍ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପା ମାଆଙ୍କ ମୁହଁ ତାଙ୍କ ଆଖି ଆଗରେ ଭାସି ଉଠିଲା। କିନ୍ତୁ ସେ କାହାକୁ କୌଣସି ଉତ୍ତର ଦେଲେ ନାହିଁ। ଚୁପଚାପ ନିଜର ଭିଡ଼ିଓ ରେକର୍ଡିଂ ଶେଷ କରି ଘରକୁ ଫେରି ଆସିଲେ। ସେହିଦିନ ସେ ନିଜକୁ ଗୋଟିଏ ପ୍ରତିଜ୍ଞା କଲେ, ଲୋକେ ଯାହା ବି କୁହନ୍ତୁ, ମୁଁ ଆଉ କେବେ ବି ଅଟକିବି ନାହିଁ। ଧୀରେ ଧୀରେ ତାଙ୍କ ଦୈନନ୍ଦିନ ଜୀବନ ବଦଳିଗଲା। ସକାଳେ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା, ସନ୍ଧ୍ୟାରେ ଭିଡ଼ିଓ ରେକର୍ଡ କରିବା ଏବଂ ରାତିରେ ଘଣ୍ଟା ଘଣ୍ଟା ବସି ଭିଡ଼ିଓ ଏଡିଟ୍ କରିବା, ଏସବୁ ତାଙ୍କ ଜୀବନର ଏକ ଅଂଶ ହୋଇଗଲା। ତାଙ୍କର ପୁରା ବିଶ୍ୱାସ ଥିଲା ଯେ ଯଦି ସେ ନିରନ୍ତର ପରିଶ୍ରମ କରିବେ, ତେବେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। କିନ୍ତୁ ସମୟ ବିତି ଚାଲିଲା ଏବଂ ଫଳାଫଳ ତାଙ୍କ ଆଶାର ସମ୍ପୂର୍ଣ୍ଣ ବିପରୀତ ଆସିଲା। କୌଣସି ଭିଡ଼ିଓରେ 20ଟି ଭ୍ୟୁ ଆସୁଥିଲା, କୌଣସିରେ 40ଟି, ଆଉ ଅନେକ ସମୟରେ 10ଟି ଭ୍ୟୁ ମଧ୍ୟ ହେଉନଥିଲା। ପ୍ରତ୍ୟେକ ନୂଆ ଭିଡ଼ିଓ ଅପଲୋଡ଼ କରିବା ବେଳେ ତାଙ୍କୁ ଲାଗୁଥିଲା ହୁଏତ ଏଥର କିଛି ବଦଳିଯିବ, କିନ୍ତୁ ପ୍ରତ୍ୟେକ ଥର ତାଙ୍କ ହାତକୁ ଆସୁଥିଲା କେବଳ ନିରାଶ। ଏଭଳି ନିରାଶ ମଧ୍ୟରେ ଦେଖୁ ଦେଖୁ ପୁରା 1.5 ବର୍ଷ କଟିଗଲା। ଏହି ସମୟ ମଧ୍ୟରେ ବିକାଶ 10ଟି ଭିଡ଼ିଓ ତିଆରି କଲେ, ଶହ ଶହ ଘଣ୍ଟା ପରିଶ୍ରମ କଲେ, କିନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହୋଇନଥିଲା। ସବସ୍କ୍ରାଇବ୍ ଓ ୱାଚ୍ ଆୱାର ଉଭୟ ଲକ୍ଷ୍ୟଠାରୁ ବହୁତ ଦୂରରେ ଥିଲା। ସେହି ରାତିରେ ସେ ଦୀର୍ଘ ସମୟ ଧରି ନିଜ ମୋବାଇଲ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସ୍କ୍ରିନ୍କୁ ଚାହିଁ ରହିଥିଲେ। କିଛି ସମୟ ପରେ ସେ ମୋବାଇଲ ବନ୍ଦ କରି ଭାରାକ୍ରାନ୍ତ ମନରେ ନିଜକୁ କହିଲେ, ହୁଏତ ମୁଁ କେବେ ବି ସଫଳ ୟୁଟ୍ୟୁବର ହୋଇପାରିବି ନାହିଁ। ପରଦିନ ସ୍କୁଲ ଛୁଟି ହେବା ପରେ ତାଙ୍କ ଘରକୁ ଫେରି ଆସିବାକୁ ଇଚ୍ଛା ହେଲା ନାହିଁ। ସେ ଏମିତି ଚାଲି ଚାଲି ଗାଁର ପୁରୁଣା ମନ୍ଦିର ସିଡ଼ିରେ ଯାଇ ବସି ପଡ଼ିଲେ। ତାଙ୍କ ମୁହଁରେ ଗଭୀର ଉଦାସୀନତା ଥିଲା ଏବଂ ମନରେ କେବଳ ଗୋଟିଏ ପ୍ରଶ୍ନ ଘୁରି ବୁଲୁଥିଲା, ଏତେ ପରିଶ୍ରମ କରିବା ପରେ ମଧ୍ୟ ମୁଁ ଅସଫଳ କାହିଁକି? ଠିକ୍ ସେହି ସମୟରେ ମନ୍ଦିର ଆଡ଼ରୁ ଗୋଟିଏ ପରିଚିତ ମୁହଁ ଆସୁଥିଲା। ସେ ଥିଲେ ତାଙ୍କ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବିକାଶ ତାଙ୍କୁ ଦେଖିଲେ, କିନ୍ତୁ ତାଙ୍କର ସାମାନ୍ୟ ମଧ୍ୟ ଅନୁମାନ ନଥିଲା ଯେ ଆଗାମୀ କିଛି ମିନିଟ୍ କଥାବାର୍ତ୍ତା ତାଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବ। ସେହି କଥାବାର୍ତ୍ତା ତାଙ୍କ ସମଗ୍ର ଜୀବନକୁ ବଦଳାଇ ଦେବାକୁ ଯାଉଥିଲା। ବିକାଶ ତାଙ୍କୁ ଦେଖି ତୁରନ୍ତ ଉଠିପଡ଼ି ଶ୍ରଦ୍ଧାର ସହିତ କହିଲେ, ନମସ୍କାର ସାର୍। ପ୍ରଧାନ ଶିକ୍ଷକ ହସିଲେ, କିନ୍ତୁ ସେ ତୁରନ୍ତ ବୁଝିଗଲେ ଯେ ବିକାଶ କୌଣସି ଗଭୀର ଚିନ୍ତାରେ ଅଛନ୍ତି। ସେ ବିକାଶଙ୍କ କାନ୍ଧରେ ହାତ ରଖି ପଚାରିଲେ, କ'ଣ ହେଲା ବିକାଶ, ଆଜି ତୁମ ମୁହଁରେ ହସ କେଉଁଠି ହଜିଗଲା? ଏହି କଥା ଶୁଣିବା ମାତ୍ରେ ବିକାଶ ଆଖିରେ ଲୁହ ଭରିଗଲା। ସେ କିଛି ଲୁଚାଇ ନ ରଖି ନିଜର ସମସ୍ତ କାହାଣୀ ପ୍ରଧାନ ଶିକ୍ଷକଙ୍କୁ କହିଦେଲେ। ସାର୍, ଗତ 1.5 ବର୍ଷ ହେଲା ମୋ ୟୁଟ୍ୟୁବ୍ ପାଇଁ ନିରନ୍ତର ପରିଶ୍ରମ କରୁଛି। ମୋର ଭାବନା ଥିଲା ଦିନେ ଏହା ମାଧ୍ୟମରେ ମୁଁ ମୋ ମା ବାପାଙ୍କ ଜୀବନ ବଦଳାଇ ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲ ମନିଟାଇଜେସନ୍ ହୋଇନାହିଁ।
भिडियो भ्यू आसुना सब्सक्राइबर बढ़ुना एवं तो मोर निज उपर विश्वास रही ना। प्रधान शिक्षक किसी क्षण नीरव रहिले से हसी हसी पचारे जिते तुम यूट्यूब आरंभ कर तुम सब बड़ लक्ष्य कौन था। विकास बिना किसी भावी उत्तर देले टंका रोजगार करवा जहाद्वारा मो माँ बापा सब स्वप्न पूरण करी। प्रधान शिक्षक गभीर निश्वास नहीं कहले से तुम सबुठ बड़ भूल पुओ। यूट्यूब को लक्ष लक्ष लोक केवल टंका रोजगार करने आशार आसती किंतु सफल से होती जो मैंने लोकों को किसी नुआ सिखाती से समस्यार समाधान करती किंबा निजर प्रकृत योग्यता द्वारा लोकों जीवन में परिवर्तन आणती। टंका केबे भी आरंभ नुहे टंका सब बेले भल कामर परिणाम होता है। तापर से विकास को पचारे तुम स्कूल कौन करुछ। विकास कहले सार मो पिला को पढ़ाए। प्रधान शिक्षक को पुणी पचारे आउ पिला माने तुमको पसंद करती कि। विकास हसी कहले हाँ सार बहुत पसंद करती। प्रधान शिक्षक मृदु हसी कहले ताहेले तुम से कामटा यूट्यूब रे कहीं करूना जो काम तुम पूर्वर ही दक्ष तुम अन्य देखी ब्लॉग बनवार व्यस्त अच्छ जो तुम प्रकृत शक्ति होची पढ़ाइबा। मनीष से हारी जाए जितेबाला से निजर परिचय को छाड़ी अन्य नकल करने आरंभ करे। यह कथा विकास को हृदय को सीधा सड़क स्पर्श कला। प्रथम थर पर से अनुभव कले जे आरंभ से भूल दिगरे परिश्रम करुले परिश्रम कौन अभाव नाला किंतु दिगटी भूल थिला। प्रधान शिक्षक पुणी कहले मन रख विकास जदि तुम केवल टंका पछरे दौड़ब ताहेले प्रतिदिन निराश हब किंतु जो दिन तुम निजर योग्यता और कौशल पछरे दौड़ा आरंभ कर से दिन ठार सफलता निजे तुम आड़ को आसवा आरंभ करदेव। आसंता काली ठारू यूट्यूबर होगाकू चेष्टा करनी बरं जड़े भल शिक्षक हो वीडियो बनाओ बाकी सब काम समय उपर छाड़ी दियो। सही राति रे विकास घर को फेरी निजर चैनल रे समस्त वीडियो पुणी थे देखिले। एबे से निजर भूल को स्पष्ट भाव में बुझीपारे। परदिन से दृढ़ निष्पत्ति नेले जे एबेठारु से आउ ब्लॉग बनैबे नहीं। से एबे केवल सही काम करेंगे जो काम रे से सबुठारु दक्ष। से सही दिन ठारु पढ़ाशुनार वीडियो बनावा आरंभ कले। दिने से स्कूल रे पिला मानक पढ़ाउथिले एवं राति रे सही विषय को आहुरी सरल और सहज भाषा रे बुझाई यूट्यूब रे वीडियो अपलोड करुथिले। एथरे तांको मन रे पूर्व भली अस्थिरता नथिला। एबे तांकर संपूर्ण ध्यान केवल भल एवं उपयोगी वीडियो तैयार करबा उपर थिला। धीरे धीरे छात्र छात्री माने तांकर वीडियो देखा आरंभ कले। तापर से माने निज सांग मानक सहित मध्य सही वीडियो शेयर करबा को लागले। किछ समय पर तांकर गोटे वीडियो वायरल हो गला। तापर द्वितीय वीडियो चलिला। तापर तृतीय मध्य बे तांकर सब्सक्राइब संख्या द्रुत गति रे बढ़िबा को लागला। शेष रे से सही दिन मध्य आसीगला जहा को से 1.5 वर्ष धरि अपेक्षा करथिले। तांकर यूट्यूब चैनल मोनेटाइजेशन हो गला। अप्रूवल ईमेल देखिबा मात्रे विकास आखिर खुशी लुह झरी पड़ला। से दौड़ी जाई सर्वप्रथम से निज बापा माँ को कहले माँ बाबा आमर यूट्यूब चैनल मोनेटाइजेशन हो गला। बापा माँ को यूट्यूब विषय बेसी किसी जन नाथिला किंतु निज पुओ मुखरे से असीम खुशी देखी आखिरे मध्य लुह भरीगला। समय बीती चलला। विकास निरंतर परिश्रम कर चलिए। धीरे धीरे यूट्यूब चैनल लक्ष लक्ष छात्र छात्री पाखे पहुंची गला। एबे लोक माने तांको केवल जने यूट्यूबर भाव में नुहे बरं जने एमबी शिक्षक भाव में जानवा लगे जे हजार हजार पिला पाठ पढ़ाई को सहज कर देथिले। तांको रोजगार मध्य धीरे धीरे बढ़िया लगिला। सबुठारु प्रथमे से निज माँ बापा गोटे सुंदर पक्का घर तैयारी करदेले। तापर से निज बापा कहले एबे आपनको आउ मजूरी करिवार आवश्यकता नाही। और माँ को कहले एबे आपण मध्य आउ कहा घरे काम करबा को जिबे नाही। एबे आराम करिवार समय आपणकर। किछ समय पर विकास पुणी से पुराना मंदिर को गले। सेठा से निजर अवसर प्राप्त प्रधान शिक्षक को देखिले। से तुरंत तांको पाखक जाई तांको पाद छुईले एवं भावविहल होई कहले सार सही दिन जदि आपण मते मोर प्रकृत योग्यतार परिचय देई नथांते ताहेले होयतो मु आज मध्य केवल टंका पछरे दौड़ी थांती। प्रधान शिक्षक हसी कहले विकास तुमको मु सफलता देनी मु केवल तुमको तुमार प्रकृत शक्ति देखाई थली। परिश्रम तुम्हें कर सफलता तुमको मिली। विकास मृदु हसिले। आज से बुझी सारी जे सफलता केबे भी केवल टंका पछरे दौड़े मिले ना। सफलतार प्रकृत आरंभ हुए निजर योग्यता को चिन्हवा निजर शक्ति उपर विश्वास रखा एवं सठिक दिगरे निरंतर परिश्रम करिबारु। जेतेबेले जने मनुष्य अन्य मानक जीवन में मूल्य जोड़िबार आरंभ करे सेतेबेले सफलता और टंका दुहे निजे निजे तांको पछरे आसीबा आरंभ करंती। टंका को लक्ष्य करंतु नाही निज योग्यता को लक्ष्य करंतु कारण योग्यता सफलता को और सफलता टंका को नहीं आसे।